ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଉପରେ ରଥାରୂଢ଼ ହୋଇ ବସିଛନ୍ତି ତିନି ଠାକୁର। ଆଉ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁ କେତେ ଦୂରରୁ କେତେ ମାନସିକ ନେଇ କିଏ ଆସିଛନ୍ତି କାଳିଆକୁ ଦର୍ଶନ ପାଇଁ। ଆଜି କାଳିଆର ରଥ ଦୌଡ଼ିକୁ ଧରିଦେଲେ ସବୁ ପାପ କାଳେ ପୁଣ୍ୟ ହୋଇଯାଏ। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡୁଛି, ଠିକ୍ ସେତିକି ବେଳେ ଜଗା ଆଗରେ ଜଣେ ଯୁବତୀକୁ ଅସଦାଚରଣ କରାଯାଉଛି। ଆଉ ଭଲ କରି ଦେଖି ନିଅନ୍ତୁ ଏ ଭିଡିଓଟିକୁ। ଅସଦାଚରଣ କରୁଥିବା ସେହି ଯୁବକ ଜଣକ ହେଉଛନ୍ତି ବଡ଼ଦାଣ୍ଡରେ ସୁରକ୍ଷା ଯୋଗାଇ ଦେବାକୁ ନିୟୋଜିତ ହୋଇଥିବା ଜଣେ ସୁରକ୍ଷା କର୍ମୀ। ଆଉ ରଥର ଦୌଡ଼ିକୁ ଛୁଇଁବା ପାଇଁ ଯେତେବେଳେ ଭିଡ଼ ଲାଗିଥିଲା, ସେହି ଭିଡ଼ ଭିତରେ ଯୁବତୀ ଜଣକ କିଛି ବୁଝିବା ଆଗରୁ ପଛପଟରୁ ଆସି ଅସଦାଚରଣ କରୁଛନ୍ତି ଏ ସୁରକ୍ଷା କର୍ମୀ ଜଣକ। ଆଉ ଯୁବତୀ ଜଣକ ଯେତେବେଳେ ପଛପଟକୁ ଚାହିଁଛନ୍ତି, ଆଉ ଠିକ୍ ସେତିକି ବେଳେ ଅତି ଚତୁରତାର ସହ ଜଣେ ରକ୍ଷକ କିଭଳି ଭକ୍ଷକ ସାଜି ଲୁଚି ଯାଉଛି ଭଲ ଭାବରେ ଦେଖି ନିଅନ୍ତୁ। ପୁରୀ ଭଳି ଆଧ୍ୟାତ୍ମିକ ସହର ଏବଂ ବିଶ୍ୱ ପ୍ରସିଦ୍ଧ ଭଳି ରଥଯାତ୍ରା ସମୟରେ ଜଣେ ଯୁବତୀକୁ ଜଗା ଆଗରେ ଏମିତି ଅସଦାଚରଣ କରିଛନ୍ତି ଜଣେ ଯୁବକ। ଆଉ ଯାହାର ଭିଡିଓ ଏବେ সোশ্যাল মিডিয়াରେ খুব ভাইরাল ହେବାରେ ଲାଗିଛି। ଆଉ ଏ ଭିଡିଓକୁ ଯିଏ ଦେଖୁଛି ସେ ମର୍ମାହତ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଭକ୍ତଙ୍କ ସୁରକ୍ଷା ପାଇଁ ସରକାର କାହିଁ କେତେ ପଦକ୍ଷେପ ନେଇଛନ୍ତି। ସିସିଟିଭି ଲଗାଇଛନ୍ତି, ବହୁ ସଂଖ୍ୟାରେ ସୁରକ୍ଷା କର୍ମୀ ନିୟୋଜିତ କରିଛନ୍ତି। ହେଲେ ଭକ୍ତଙ୍କ ସୁରକ୍ଷାରେ ନିୟୋଜିତ ଥିବା ଏହି ରକ୍ଷକ ଯଦି ଭକ୍ଷକ ସାଜେ, ଯଦି ସୁରକ୍ଷା କର୍ମୀ ଅସଦାଚରଣ କରେ, ତେବେ ତାହେଲେ ସୁରକ୍ଷା ଦେବ କିଏ? ଆଉ ସବୁଠୁ ବଡ଼ କଥା, ଜଗା ସମ୍ମୁଖରେ ତାର ଭକ୍ତକୁ ଏମିତି ଅସଦାଚରଣ କରିଥିବା ସୁରକ୍ଷା କର୍ମୀଙ୍କ ବିରୋଧରେ କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହାସହ ସେହି ସୁରକ୍ଷା କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାଧାରଣ ଲୋକେ।